ଘଇତା ସାଙ୍ଗରେ କରୁଛ ଖେଳ, ତାପରେ ବି ତମକୁ ଦରକାର ପଡ଼ିଲା ଟୁଙ୍ଗୁରୁ ଭୋଳ। ସୁଖ ମିଳିଲାନି କି ତମକୁ ସ୍ୱାମୀ କୋଳ, ଏମିତି ଶାନ୍ତି କଲା ଟୁଙ୍ଗୁରୁ ଭୋଳ। ଶଳା ବଜାତ ମାଇକିନା, କନ କନ ହଉଛୁ, ଘରେ ଘଇତା ଥାଇକିନା ଚାଲ। ଯୋଉ ଝିଅ ଗୋଟେ ପୁଅକୁ ଭଲ ପାଇକି ଆଉ ଜଣଙ୍କ ସହିତ କରୁଛି ଖେଳ, ଏ ପ୍ରଭୁ ସେମିତି ଝିଅଙ୍କୁ ଦରକାର ଗୋଷ୍ଠୀ ଟୁଙ୍ଗା, ସିଏ ହଉଛି ଟୁଙ୍ଗୁରୁ ଭୋଳ। ଯଦି ସବୁ ଏଠି ଟୁରୁ ଲଭ କରନ୍ତେ ତାହେଲେ କଣ୍ଡୋମ ଫ୍ୟାକ୍ଟ୍ରି ଆଉ ଅୟ ହୋଟେଲ ବେପାର ବନ୍ଦ ହେଇଯାଆନ୍ତା। ଭାଇମାନେ ଲାଇଫର କେବେ କଣା ଚକରରେ ପଡ଼ନି, ବଲ୍ ଚକରରେ ପଡ଼, କାହିଁକି ନା କଣା ଗାତ ଖୋଜିଲେ ବି ପାଇବନି, ହେଲେ ବଲ୍ ପଛରେ ପଡ଼, କାହିଁକି ନା ଏଠି ନୋ ରିସ୍କ ଓନ୍ଲି ଇଷ୍ଟ। ଶୁଣ ନା, ତମେ ନା ବହୁତ ମନେ ପଡୁଛ, ତମେ ମରି ଯାଇଛ ନା କୋଉଠି ମରଉଛ। ଇରେ ବେହି ପୁଅ ମର ଗ୍ୟା ରେ, ଇରେ ଇରେ ବେହି ପୁଅ ମର ଗ୍ୟା ରେ। ତୁ ମତେ ଛାଡିକି ପଳେଇଲୁ ବୋଲି ମୁଁ କଣ ତତେ ଧୋକେବାସ କହିବି? ନା ନା ନା, ତୁ ତ ମତେ ସବୁ ଦଉଥିଲୁ ପୁଣି ମାଗଣାରେ, ମୁଁ ତ ତତେ ଧନ୍ୟ କହିବି। ଆବେ ଶଳା ଝିଅ ମାନେ, ତମେମାନେ ଯଦି କନ କନ ଛନ୍ନ ଛନ୍ନ ହୁଅ ନା, ତମ ଭଳିଆ ଟୋକି ନା ଆମ ଭଳିଆ ଟୋକା ଦରକାର ଟନ ଟନ କରିବା ପାଇଁ। ତ ପଛରେ ଟାଇମ ୱେଷ୍ଟ କରିଥିଲି ବୋଲି ତୁ ମତେ ଛାଡି ଗଲା ପରେ ମତେ ଲାଗୁଥିଲା କଷ୍ଟ, ହେଲେ ଯେତିକି ସମୟ ତୁ ମତେ ଦେଇଛୁ ମୁଁ ତତେ ପୁରା କରିଦେଇଛି ନଷ୍ଟ। ଏବେ ତୁ ଯେତେ ଜଣଙ୍କୁ ଭଲ ପାଇବା କଥା ପାଇଯା, କାରଣ ବାହାଘର ବେଳେ ଯେତେବେଳେ ତୋ ସ୍ୱାମୀ ଜାଣିବ ତାଲାଟା ମୋ ଚାବିରୁ ଖୋଲିଛି, ସେତେବେଳେ ସେ ତତେ କହିବ। ମତେ ଏବେ ଅଲଗା ଝିଅ ସାଙ୍ଗରେ ଦେଖି ତୁ ଜଳୁଛୁ ନା, ତୁ ଥରେ ଭାବ ରାତି ଦିଟା ଯେତେବେଳେ ତୋ ଫୋନ ବିଜି ଆସୁଥିଲା ମତେ କେମିତି ଲାଗୁଥିବ। ଆଜିକାଲି ସେଇ ପୁଅ ମାନେ ବି ଭଲ ପାଇବା ଉପରେ ଭାଷଣ ମାରୁଛନ୍ତି, ଯୋଉମାନେ ଗୋଟାଏ ରଖିକି ଦଶଟା ଜାଗାରେ ମୁହଁ ମାରୁଛନ୍ତି। ଆବେ ତମେ ପ୍ରେମ କରୁଛ ନା ଧନ୍ଦା ଚଲେଇଛ ଭାଇ? ଚାଲ ଠିକ କଥାଟା କହିଲ ଯେ, ତମେ ଜଣଙ୍କ ପାଖରେ ରହିକି ଦଶ ଜଣଙ୍କ ପାଖରେ ଯେମିତି ଶୋଇପାରୁଛ, ଆମେ ତମରି ପାଖରେ ରହିକି ଦିଟା ମାଣ୍ଡୁ କାହିଁକି ପଟେଇ ପାରିବୁନୁ? ଆମେ ତ ମାଣ୍ଡୁ ପଟେଇବା ତମଠୁ ଶିଖିଛୁ, ଚାଲ ଯା ବେଡି। ଭେଣ୍ଡି କହିଲେ ନାଳ, ଘସି କହିଲେ ଜାଳ, ମୁଁ କହୁଛି ଯୋଉ ଝାବିଡି ତମକୁ ଛାଡିକି ଯାଉଛି ତା ଗାଣ୍ଡି ଆଗେ ମାର ଚାଲ। ଆଜିକାଲି ଏମିତି ବି ଟୋକିବା ହେଲେଣି, ଏନଗେଜମେଣ୍ଟ ପରେ ବି ଅଲଗା ଟଙ୍କା ସହିତ ରିଲେସନଶିପ ରେ ରହୁଛନ୍ତି, ମତେ ଯାହା ଲାଗୁଛି ସେ ମ୍ୟାରେଜ ପରେ ବି ନିଜ ଶ୍ୱଶୁର ସହିତ ବି ରହିବ। ଉଡିଗଲା ଉଡା ଯାହାଜ, ପଡିଗଲା ଛାଇ, ଏଠି କିଛି ଝିଅ ଅଛନ୍ତି କହୁଛନ୍ତି ମତେ ଲଭ ରେ ଇଣ୍ଟରେଷ୍ଟ ନାହିଁ, ତମ ଯଦି ଲଭ ରେ ଇଣ୍ଟରେଷ୍ଟ ନାହିଁ ତ ରାତି ବାରଟା ପରେ ଚାହୁଁଛ କଣ ପାଇଁ, କଣ ବିଷ୍ଣୁ ପୁରାଣ ଦେଖିବା ପାଇଁ? ଦୟା ଲାଗେ ଏଥିପାଇଁ କି ତୁ ମତେ ବରବାଦ କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲୁ ସେ ସ୍ୱପ୍ନ ତାର ସ୍ୱପ୍ନରେ ରହିଗଲା। ବାବାରେ ମାର୍କେଟ ତୋର ମାରିବୁ ପ୍ରବଳ, ମୁଁ ତ ଡରିଗଲି କି ପୁଅ ମାର୍କେଟ ତୋର ଟୋକା ମୋର, ମାଡ ବାଜିବ ପ୍ରଚୁରରୁ ପ୍ରବଳ, ଯାହା ବାକି ଥିବ ସବୁ ହେଇଯିବ ଉତ୍କାଳ, ବୁଝିଲୁ? ମନେ ଅଛି ନା ତୋର ମୋର ଆମେ ତାର ଜିଦା ହେଇଯାଇଥିଲୁ, ମୁଁ ତତେ କହିଥିଲି କି ତୁ ମତେ ଛାଡି ଦେଇକି ପଳେଇବୁ, ହେଲେ ତୁ ମତେ ଗୋଟାଏ କଥା କହିଥିଲୁ ତମର ଥିଲି ଅଛି ଆଉ ରହିବି, ହେଲେ ଆଜି ଦେଖ ତୁ ତୋ ବାଟରେ ସାଇଡ ହେଇଗଲୁ କିନ୍ତୁ ମୁଁ ଏକା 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 ମୁଁ ଆଜି ମୋ ବାଟରେ। ନିରୀହ ହବାର ଅଛି ତ ତମ ଗାର୍ଲଫ୍ରେଣ୍ଡ ଆଗରେ ହୁଅ, କାହିଁକି ନା ତମ ସାଙ୍ଗମାନେ ଜାଣିଛନ୍ତି ତମେ କେତେ ବଡ ନାଳୁଆ। ଆକ୍ଟିଂରେ ଥିଲେ ସେ ମାଇ, ଡାଇଲଗରେ ଥିଲେ ସେ ଗୁରୁ, ତାଙ୍କ ପରି ଆଉ ଇଣ୍ଡଷ୍ଟ୍ରି ଭିତରେ କେହି ନାହିଁ, ସେ ଆଉ କେହି ନୁହଁ, ସେ ଆମ ରାଇ ଭାଇ।
ए नहीं र तुठे जिए पाद देथी पैसा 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 तोरा पैसा को नै 8 टका 100 6 टका 100 नारे नारे होछ केते तम रूप जौवन सरी गले धन पचारी बेनी केही तत्ते ओना बॉयफ्रेंड पैसा रे पार्लर जे गले बॉयफ्रेंड पैसा रे चाट खाइले चाहा पॉकेट।